ଦେଖନ୍ତୁ, ସର୍ବଦଳୀୟ ବୈଠକରେ କେବେଠୁ ନିଷ୍ପତ୍ତି ହୋଇଛି, ଶୂନ୍ୟକାଳରେ ପ୍ରଥମ ପ୍ରାଥମିକତା ଦିଆଯିବ ଲିଡର ଅଫ୍ ଦି ଅପୋଜିସନକୁ, ତାପରେ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ସୁଯୋଗ ଦିଆଯିବ। ସେ ଅନୁସାରେ ମୁଁ ଆଗରୁ ଖବର ଦେଇଥିଲି ଏବଂ ବିରୋଧୀ ଦଳ ନେତା କହିଲେ, ତାପରେ ମୋତେ ଡାକିବା କଥା। ଆଉ ଯଦି କାହାର କିଛି କହିବାର ଅଛି ପରବର୍ତ୍ତୀ ସମୟରେ ତାଙ୍କୁ ସମୟ ଦେବା କଥା, ତା ନ କରିକରି ବିରୋଧୀ ଦଳ ନେତା ଯେଉଁ କଥା ଉଠାଇଲେ, ଯେଉଁ ପ୍ରସଙ୍ଗ କଥା ଉଠାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ତା ଉପରେ ସେ ଡାକିଦେଲେ ମିନିଷ୍ଟର ପାର୍ଲିମେଣ୍ଟାରୀ ଆଫେୟାର୍ସକୁ। ପ୍ରତିବାଦ କରିବା ସତ୍ତ୍ୱେ ସେ ଶୁଣିଲେ ନାହିଁ ଏବଂ ତାପରେ ଗୃହ 4 ପର୍ଯ୍ୟନ୍ତ ବନ୍ଦ କରି ଚାଲିଗଲେ। ମୁଁ ଦେଖୁଛି କାଲିଠୁ ବୋଧହୁଏ କିଛିର ଭୟର ସଞ୍ଚାର ହେଇଛି ସରକାରଙ୍କର ଭିତରେ, ସେ ବୋଧହୁଏ ମୋତେ କିଛି କହିବାକୁ ସୁଯୋଗ ଦେବେ ନାହିଁ, ଏପରିକି ଆଇନ ପ୍ରଣୟନ ସମ୍ପର୍କରେ ମଧ୍ୟ ମୋତେ କହିବା ପାଇଁ ସୁଯୋଗ ଦେବେ ନାହିଁ। ଏ ଦୁର୍ଭାଗ୍ୟଜନକ। ବିଲ୍ ଯେତେବେଳେ ଥରେ ମୁଭ୍ ହୁଏ, କନ୍ସିଡ଼ରେସନ୍ ପାଇଁ ଆଲୋଚନା ହୁଏ ଏବଂ ଯେଉଁଟା ଅର୍ବାନ୍ ବଡ଼ି ଲ ଉପରେ, ମ୍ୟୁନିସିପାଲ ଲ ଉପରେ ଆମେଣ୍ଡମେଣ୍ଟ ଆସିଥିଲା, ସେଇଟାକୁ ତାର ଆଗ ଦିନ ଥିଲା ଅଲ୍ ପାର୍ଟି ମିଟିଂରେ ମୁଁ କହିଥିଲି ସମସ୍ତଙ୍କ ସାମ୍ନାରେ, ସମସ୍ତେ ଉପସ୍ଥିତ ଥିଲେ, ବାଚସ୍ପତି ଉପସ୍ଥିତ ଥିଲେ, ଯେ ୟାକୁ ଆଜି କରନ୍ତୁ ନାହିଁ, ହୋ ହଲ୍ଲା ଭିତରେ ମୁଁ କାଲିକି ୟା ଉପରେ ବିଶଦ ଆଲୋଚନା କରିବାର ଅଛି। ସେ ଜାଣିଥିଲେ ମୋତେ ନ ଡାକିକରି କନ୍ସିଡ଼ରେସନ୍ ପାସ୍ଟ, ତାପରେ ପାସିଂ ଷ୍ଟେଜ୍କୁ ପଳାଇ ଆସିଲେ। ତାର ପ୍ରତିବାଦ କରି କଂଗ୍ରେସ ଦଳ କାଲି ଗୃହତ୍ୟାଗ କରିଥିଲା। ବିଜେପି ଦଳ ଯେଉଁ ସ୍ୱାଧିକାର ଭଙ୍ଗ ଆଣିଛି ଏବଂ ସାଲୁଜା ଯେଉଁ ସ୍ୱାଧିକାର ଭଙ୍ଗ ଆଣିଛନ୍ତି, ସାଲୁଜା ସ୍ୱାଧିକାର ଯେଉଁ ଭଙ୍ଗ ଆଣିଛନ୍ତି ସେ ତ ଠିକ୍ ଆଣିଛନ୍ତି, ବିଜେପି ଦଳ ଯେଉଁଟା ଆଣିଛନ୍ତି ତାଙ୍କ ହିସାବରେ ସେ ଠିକ୍ ଅଛି, ଉଭୟଟାକୁ ସେ ତର୍ଜମା କରିବା କଥା। ଏବଂ ବିଜେପି ଦଳ ଯେଉଁଟା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଜନବିରୋଧୀ ବୋଲି ବିରୋଧୀ ଦଳଙ୍କୁ ଆଖ୍ୟା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଅପମାନ ସୂଚକ, ନିଶ୍ଚିତ ଭାବରେ ଅପମାନ ସୂଚକ ଏବଂ ଜାଣିଶୁଣି ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଇଗଲା ଚୋର ଓଲଟା କତୱାଲକୁ ଡାଣ୍ଟି, ଯେଉଁ କଥା କହାବତ ଅଛି ଚୋର ଓଲଟା କତୱାଲକୁ ଡାଣ୍ଟି, ଠିକ୍ ସେମିତି ଯେଉଁ ମୁଖ୍ୟମନ୍ତ୍ରୀ ଜନବିରୋଧୀ, ଯେଉଁ ମୁଖ୍ୟମନ୍ତ୍ରୀ ସବୁ ଜନବିରୋଧରେ କାମ କରୁଛନ୍ତି ସେ ବିରୋଧୀ ଦଳକୁ କହିବେ ଜନବିରୋଧୀ ଏବଂ ସେ କହିବେ ଯେ ବିଧାୟକମାନେ ଖୁସି ଅଛନ୍ତି, ତାର ଅର୍ଥ ସରକାରୀ ଦଳର ବିଧାୟକମାନେ ଖୁସି ଅଛନ୍ତି, ମନ୍ତ୍ରୀମାନେ ଠିକ୍ କାମ କରୁଛନ୍ତି, ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଗୁମାସ୍ତାମାନଙ୍କ ବୋଲକରା ହୁଅ, ଗୁମାସ୍ତାର ଗୁମାସ୍ତା ହୁଅ, ମନ୍ତ୍ରୀ ବିଧାୟକ ତୁମେ ସଭା ଗୁମାସ୍ତା ପାଇଁ ଠିକ୍ କର, ଲୋକଙ୍କୁ ଆଣ, ଚୌକି ବୁହ, ଟେଣ୍ଟ ଗାଡ଼, ଏଇଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ସେଟାକୁ ସେ ସମର୍ଥନ କରିଛନ୍ତି। ଦୁର୍ଭାଗ୍ୟ, ଗଣତନ୍ତ୍ର ବୋଲି କିଛି ନାହିଁ। ଆଉ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ମନ୍ତ୍ରୀ, ଗଣତନ୍ତ୍ର ଶାସନରେ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସବୁଥିରୁ ଆଗରେ, ଏବଂ ସେମାନେ ଯଦି ମନ୍ତ୍ରୀ ଛିଡ଼ା ହୋଇଛି, ବିଧାୟକ ଛିଡ଼ା ହୋଇଛି, ଗୁମାସ୍ତାମାନେ ବସିକରି ରହିପାରିବେ ନାହିଁ, ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଗୁମାସ୍ତା ହିସାବରେ ବ୍ୟବହାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଏ ନିର୍ଦ୍ଦେଶ ଦେଇଛି। ଦୁର୍ଭାଗ୍ୟ ରାଜ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ, ଗଣତନ୍ତ୍ର ଶାସନ ଭୁଶୁଡ଼ି ପଡ଼ିଛି। ଗୋଟିଏ ପକ୍ଷରେ ଗଣତନ୍ତ୍ର ଶାସନ ନାହିଁ ବୋଲିକରି ଯଦି ମୁଲତବୀ ପ୍ରସ୍ତାବ ଦିଆଯାଉଛି, ତାକୁ ନାକଚ କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସେ ସମୟରେ ବିନା ପ୍ରଶ୍ନରେ ଉତ୍ତର ଦେଉଛନ୍ତି, ତାକୁ ଗ୍ରହଣ କରାଯାଉଛି, ତାକୁ ରେକର୍ଡ଼ରେ ରଖାଯାଉଛି। ମୁଁ ସେହି ବିଷୟ ଆଜି ଗୃହରେ ଉଠାଇବା ପାଇଁ ଚାହୁଁଥିଲି ଏବଂ ସୁଯୋଗ ମିଳିଲେ ତାକୁ ମଧ୍ୟ ଉଠାଇବି।